ଏସ୍ଆଇସି ନାୟକ ଭାରି ଭଦ୍ର ମହିଳା, ଭାରି ନିଷ୍ଠା ଶୁଭାଦ୍ରୀ ନାୟକ ତାଙ୍କ ନାଁ। କ୍ରିମିନାଲଙ୍କୁ ଗୋଡ଼େଇ ଗୋଡ଼େଇ ଧରନ୍ତି, ଏ ଯେଉଁ ବ୍ରାଉନ୍ ସୁଗର, ଚରସ, ମଦୁଆ ଆଟାକ୍ କରି ଧରନ୍ତି ତାକୁ। କେତେ ଗୁଡ଼େ ମଦୁଆ ବ୍ରାଉନ୍ ସୁଗର ବାଲା ଖାଲି ଗୋଟେ ଗାଡ଼ିରେ ଗୋଡ଼େଇକି ଚୋଟ ପକାଇଛନ୍ତି। କ'ଣ କରୁଛି ପୋଲିସ ଡିଜି, ଯଦି ଗୋଟାଏ କାର୍ଯ୍ୟରତ ଡ୍ରେସ୍ରେ ଗୋଟେ ସାଇ କେମିତି ଆଟାକ୍ ହବ, ମାନେ ୱାର୍ଲଡ କପ୍ ହକି କ'ଣ ପାଇଁ ପୋଲିସିଂ ପ୍ରଦର୍ଶନ ଦେଇପାରିବ? ତମେ କ'ଣ ଦେବ ଆମ ଜନଜୀବନକୁ? ଇମିଡ଼ିଏଟ୍ ଆକ୍ସନ୍ ନେଇ ଯେଉଁ ଦୁର୍ବୃତ୍ତମାନେ ଗାଡ଼ିରେ ଗୋଡ଼େଇକି ସେ ଭଦ୍ର ମହିଳାକୁ ଆଟାକ୍ କରିଥିଲେ, ଡ୍ରେସ୍ ଉପରେ ସେ ସବ୍ଇନ୍ସପେକ୍ଟରଙ୍କୁ ଆରେଷ୍ଟ କରନ୍ତୁ, ତାହେଲେ ଲୋକଙ୍କର ଭୟ ରହିବ, ଶୃଙ୍ଖଳା ରହିବ, ଶାନ୍ତି ରହିବ।